କଣ ହେଇଯିବ ଧଣ୍ଡାର ମୁହଁଟା ଶୁଖି ଯାଇଛି କଣ ହେଇଛି? ସବୁ ସରିଗଲା, ସବୁ ସରିଗଲା। ଆରେ ସବୁ ତ ଅଛି, କଣ ନବୁ? ବାପା ଚାଲିଯିବେ। ଭଗବାନ, ସିନ୍ଦୁର ଚନ୍ଦନ ଅବିର। କାଲି ସବୁ ଭଲ ଥିଲା, ହଠାତ୍ ବାପାଙ୍କର ପେଟକୁ ହାରିଗଲା। ଭଗବାନ, ଧୂପ ଦୀପ ବାଳିଛି। ବାରି ବାପାଙ୍କର ଇଚ୍ଛା ଥିଲା ମୋର ଟିକେ ବାହାଘର ଦେଖିବାକୁ, ହେଲେ ଦେଖି ପାଇଲେ ନାହିଁ ପିଇସା। ପଞ୍ଚବର୍ଣ୍ଣି ମୂର୍ଜ ପଞ୍ଚଶସ୍ୟ। ଆଜି ଡାକ୍ତର ସମୟ ଦେଇଛନ୍ତି, ବାପା 24 ଘଣ୍ଟାରେ ଚାଲିଯିବ। ଭଗବାନ, ସମ ପିତୁଳା ଯଦି ପୁଷ୍କର। ପିଇସା ଆଉ ତମେ ଅତି ଗୋଟା ବାଜେ ଲୋକ। ମୋ ବୋପା ମରି ନାହିଁ, ତମେ ଗୋଟେ ଜମ ସମ ପିତୁଳା ଗୋଟେ ପୁଷ୍କର ଲାଗୁଛି। ଆରେ ମୁଁ କହିବା କଥା, ଯଦି ବାପା ଚାଲୁ ଚାଲୁ ଚାଲିଗଲେ ତୁ ଏକୁଟିଆ ଲୋକ କେତେ କଣ କରିବୁ? ଏବେଠୁ ସାମଗ୍ରୀ ନେଇଯା, ଡିସକାଉଣ୍ଟ ଅଛି ନା, 50 ପଇସା ନେଇଯା, ନେଇଯା। ମୁଁ ସବୁ ବାନ୍ଧି ଦେଇଛି ବା, ନେଇଯା। ହେଲା 1135, ଫୋନ ପେ କରିଦେ। ବାପା ଚାଲିଯିବେ। ଆରେ ଛଅ ପୁଅକୁ ନ ନାତି ମଲାବେଳେ କେହି ନାହାନ୍ତି। ଆରେ ଆସିଥିଲେ କାଲି, ଏତରେ ଗଲାବେଳକୁ ସାମଗ୍ରୀ ଟିକେ ନେଇକି ଯିବା। ଯା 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 ଯା। ଦେଖିଲ, ଏମିତି କଥା ଚିକୁଡ଼ିଆ କହିକି ଜିନିଷଟାକୁ ପେଲି ଦେଲା ଆଉ। କଣ କହିବ କହିଲ ଆଜିକାଲିକା ଟୋକାଙ୍କୁ? ତମେ ସେ କୋଉଠି ଚକୋଲେଟ ଗୋଟେ, ବିସ୍କିଟ ଗୋଟେ ଚୋରି କରି ଖାଇବ। ମୁଁ ଗୋଟେ ପୂଜା ପାଇଁ ଟୋକେଇ ଗୋଟେ କିଣିକି ରଖିଥିଲି, ସେଇଟାକୁ ଚୋରି କରିକି ଧରିକି ପଳଉଛ। ଏଇଟା ଆପଣଙ୍କର? ହଁ ହଁ ହଁ, ଏଇଟା ମୋର। କଟା ତାହେଲେ। ଇଏ ବାହାଘର ବ୍ରତ ଘର ନା ଘର ପ୍ରତିଷ୍ଠା? ନାଇଁ ନାଇଁ, ବାହାଘର। ଆପଣଙ୍କର? ନାଇଁ, ମୋ ପୁଅର। ଇଏ ରାମ ହରି ରାମ ରାମ। ଆଜ୍ଞା। ବାବୁ କଣ କହିଲେ? ଆଜ୍ଞା ମୁଁ ତ ଶୁଣିନି। ମୁଁ ତ ଶୁଣିନି। ଦାନ୍ତଟାକୁ ଯୋଉ ଏଇ ସାଇଜ ଦେଖି ଦେଖି ମୁଁ ତ ଶୁଣି। ବାବୁ କହିଲେ ବିବାହର ସମସ୍ତ ସାମଗ୍ରୀ ବର୍ତ୍ତମାନ ବାନ୍ଧି ଦିଅ। ଆଜ୍ଞା ଦେଇଦେବା, ଆଜ୍ଞା ଦେଇଦେବା। ହଁ ଦିଅ, ଦେଇଦେବା କହିକି। ମୁଁ ଅନ୍ୟ ଜାଗାରୁ ନେଇଥାନ୍ତି। ଅନ୍ୟ ଜାଗାରୁ ନେବେ? କଥା ଏଇଆ, ନିଅନ୍ତୁ, ଆମେ ଆଜ୍ଞା ବାଧ୍ୟ କରୁ। ବଜାରରେ ହଜାର ଦୋକାନ, ଆପଣ ଯୋଉ ଚାହିଁବେ ଜିନିଷ ନେବେ ଲାଖ। କିନ୍ତୁ କିନ୍ତୁ ପୁଅ ଯେମିତି ନ ଜାଣେ, କାରଣ ତାର ମୋର ଯେଉଁ ସମ୍ପର୍କ, ସେ ଯଦି ଜାଣିବ ଆପଣ ଅଲଗା ଜାଗାରୁ ସାମଗ୍ରୀ ନେଇଛନ୍ତି, ଦରକାର ପଡ଼ିଲେ ସେ ବେଦିରୁ ଉଠି ଯାଇପାରେ, ବାହାଘର ବି ଭାଙ୍ଗି ଯାଇପାରେ।